किसोला बाबा हैं ये बाबा वो किसोला किसोला हैं के भाई दला नहीं गाजर हैं ए रो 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 अपा रो रो हैं मु तो गाजर किनके आनी मार्केट रु तू गाजर केते खाइबो हैं गत वर्ष आसो को जमा गाजर हैला नहीं हैं आ गाजर करबी ए वर्ष मु किनके आनी गाजर आ ए गाजर कोन ठानलु ओहो तांगर हुरालु ए आनीगिरी खालटा ने खोंडिया खोंडिया करके आनछु आगा हां गत वर्ष करितिले जे से खुंटाडा मते मारछु गाजर पे छुआ गुड़ा कौन हो जंती हैं हो हेबे नै ए वर्ष लगेबा पई कहुतली गाजर तमे लगेला भी नै किछि नै गत वर्ष तुम कथा लगे कि गाजर जो हला ए वर्ष कहु दिन लगेबी ना कौन हैं हां मु के कि तमर तम मोर कथा रे लगेबो जे ए चासो मिसर कौन जानि छु तू हैं गोड़ी भिडियो देखि पळे आछु आसीगिरी कहु छु कि चासो करिया बोलि हां मु खले भाषण मा छै इना दियो गाजर आनी कि छुआ को हाँ गाजर आउ केत कि मुझे मार्केट आणिक दे दूसरी गाजर छुआ को अरे छुए रणा खाली तार माँ भाया हो छुआ गुड़ा है खाली सब खाली कैं क्या कैं क्या हो सब छुआ कौन का कथ मार ना दे कि नहीं छुआ ठार तू दे बैगटा दे जल्दी दे मुझे मार्केट ना सांगे नहीं आस छुआ गुड़ा खाली रखुचु पैं पाँ कर खाली छुआ गुड़ा को गाजर किलो पचास टाँग पचास टाँग देखा ভাই গত বর্ষ মু চাষ করেছিল গাজর কিন্তু হেলা নাই কিপরি লগাইছিলি কি হেলা নাই মঞ্জি মু নেইকি গলি পুতিবা পাই বলে গাজর মঞ্জি নেলি পুতিলি পানি দিলি কিছু গছ তো হেলা নাই ঠিক আছে কালি আসবু মু তলবাটে চাষ করিছি হল করিছি কিপরি রুয়া হব দেখে শিখাই দেবি আচ্ছা হো ঠিক আছে তাহলে কালি কালি তো কালি হো ঠিক আছে কালি মু যাবি আও ভাই তাহলে গাজর দেল কিলে মতে পড়োশী ঘর কোটে নেলে যে গোটে গাজর সে ছুয়া দুইটা মোর ঠগড়া লাগুচ ভাই তোমার কোন নেব ঠিক আছে ভাই মুতালে যাওছি রে হ্যাঁ কালি কাল হ্যাঁ হ্যাঁ ঠিক আছে চলো বাবুরমা ও বাবুরমা বাবুরমা ও বাবুরমা আসো আসো মু গাজর কিনি কিনি গেছি পুরা ছুয়া পাইঁ হুম অন্য গাজর গাজর বলতো গাজর কিনি কি আসি এ পচাশ টাকা কেজি নে রে বাপা নে গোটে তুকু ধর গাজর মার্কেট কু গলি জানলু মার্কেট কু গলা পরে আব মু বুলি বুলি কা কাই গাজর দেখি নে মু কষ্টমে গাজর নিছিলা মু তাকু পচলে ভাই কষ্টমে গাজর কেতে তো পচাশ টাকা কেজি চিনে তারপর কইলা ঠিক আছে মু কালি কি তল বাড়ি রে মু লগাইবি তু যিবু আউ দেখিবু মু গলো ঠিক আছে তাহলে যিবা আউ তু যেত কউছু লগাইবো না যিবি গাজর দেখিয়া পাই আউ শিখাই দেবে বলি কহুতিলে হু তানে যিবো শিখাই দেবে দেখি আসবো আউ গাজরটা কোন এমতি গুটে জিনিস আছে হ্যাঁ এত রেট হয়ে যাচ্ছে অঙ্গনবাড়ি দিন দিদি থরে আসিলে বুঝাইলে গাজর বিষয়ে তুমি জানি নাই গাজর সমস্ত খাইবা দরকার সেটি ভিতর যেমন গর্ভবতী মা সেমানে বি নিহাতি খাইবা দরকার ও প্রসূতি মা সেমানে বি নিহাতি খাইবা দরকার আউ যেতে ছোট শিশু সেমানে বি খাইবা দরকার আচ্ছা গাজর কোন লাভ মিলিব খাইলে ছোট ছুয়া মা এবং গর্ভবতী ଏମାନେ କ'ଣ ତାଙ୍କର ସେ ଭିତରେ କେଉଁ ଅଛି ସେ ଗାଜର ଖାଇବେ ସେମାନେ ଗାଜର ଖାଇଲେ ଆମର ବହୁତ ଉପକାର ଆସେ ସେଥିମଧ୍ୟରୁ ଆମର ଦୃଷ୍ଟି ଶକ୍ତି ବଢ଼େ ଗାଜର ଖାଇଲେ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼େଇଥାଏ ଗାଜରରେ ତନ୍ତୁ ଜାତୀୟ ଖାଦ୍ୟ ଭରପୁର ଅଛି ଯାହାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଓହୋ ତାହେଲେ ଅଙ୍ଗନବାଡ଼ି ଦିଦି ଏ କଥା ବୁଝେଇଥିଲେ ଗାଜର ବିଷୟରେ ମୁଁ ଏତେ ମନେ ନାହିଁ ସେଥିପାଇଁ ଏତିକି ରେଟ୍ ହେଉଛି ଗାଜର ପଚାଶ ଟଙ୍କା କେଜି ଆଉ
ଠିକ୍ ଅଛି, ମୁଁ ଯାଇଛି। କୃଷ୍ଣ ଭାଇ କହୁଥିଲା, ସେ ଗାଜର ବିଷୟରେ କହୁଥିଲା, ମୁଁ କାଲିକି ଯିବି, ମୁଁ ବୁଝିକି ଆସିବି କ'ଣ କ'ଣ ହେଉଛି ଏ ଘଟଣାଟା, ମୁଁ ବୁଝିକି ଦେଖିବି ଶୁଣିବି ଆସିବି, ତାପରେ ଆମେ ଏ ବର୍ଷ ଲଗେଇବା ଗାଜର କେମିତି ହେଉଛି ଦେଖିବା, କ'ଣ ପ୍ରଣାଳୀରେ ସେ ବୁଝେଇବେ, ଆମେ ବୁଝି ସାରିଲା ପରେ ଆମେ ଲଗେଇବା କ'ଣ ହେଉଛି ଦେଖିବା। ହଉ ତାହେଲେ ଯିବ, ଶିଖେଇଦେବେ, ଦେଖି ଆସିବ। ଗାଜର ଚାଷ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ଗାଜରରେ ଭରପୁର ପୋଷଣ ରହିଥାଏ, ଯାହାକି ଗର୍ଭବତୀ, ପ୍ରସୂତି ଓ ଛୋଟ ଛୁଆ ଖାଇବା ନିହାତି ଜରୁରୀ। ପରିବାରରେ ଖାଇବା ପରେ ବଳକା ଗାଜରକୁ ବିକ୍ରି କରି ଅନ୍ୟ ପୋଷଣଯୁକ୍ତ ଖାଦ୍ୟ ବଜାରରୁ କିଣି ଖାଇପାରିବା। ଗାଜର ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଭାଇ ଆସିଗଲୁ? ହଁ ଆସିଗଲି ଭାଇ, ଯିବା ତାହେଲେ, ଯିବା ବଗିଚାକୁ ତ ଯିବା ପାଇଁ କରିଥିଲି। ହଉ ଠିକ୍ ଅଛି, ଚାଲ ମୁଁ ତ ଆସିଗଲି ନା, ଚାଲ ଯିବା ତାହେଲେ। ଏବେ ଯିବା କୋଉ ପଟେ? ତଳପଟେ, ତଳପଟେ। ହଉ ଚାଲ। ଏଇଟା ଦେଖ ଜମି, ୟାକୁ ଆଗ ଦୁଇ ତିନି ପୁର ଚାଷ କରିଦେବୁ, ତାପରେ ଘାସ ବାଛି ମଇ ଦେଇ ସମାନ କରିଦେବୁ, ତାପରେ କେନାଲ କରି ରୁଆ ହବ। ଦେଖ ଏ ଗାଜର ଚାଷ କଲେ ତୋତେ ପରିଶ୍ରମ ବିଶେଷ ନାହିଁ, ପାଣି ବି ବେଶୀ ଦରକାର ନାହିଁ, ବହୁତ କମରେ ହେଇଯିବ। ଆରେ ଭାଇ କ'ଣ କରିବା, ତୁମେ କହୁଛ ପାଣି କମ ଦରକାର, ମୁଁ କ'ଣ କହୁଥିଲି କି ପାଣି ମଞ୍ଜି ପୋତିଲି, ମଞ୍ଜି ପୋତିକି ପାଣି ବୋହି ବୋହିକା ମୋର ହାଲତ ଖରାପ, ସେଥିପାଇଁ ବୋଧେ ଗଛ ଗୁଡ଼ା ବାହାରିଲା ନାହିଁ। ଆଉ ମୁଁ କ'ଣ କହୁଛି, କ'ଣ ହେଲା ଗଛ ବାହାରିଲା ନାହିଁ କ'ଣ ପାଇଁ? ସେଇଟା ନାହିଁ ରେ, ପାଣି ବୋହିବାଟା ନାହିଁ ଅଧିକ, ତାର ଗାଜର ଲଗେଇବାର ଆହୁରି ନିୟମ ଅଧିକ ଅଛି। ସତେ ନା ଭାଇ, ଆହୁରି କ'ଣ ନିୟମ ଅଛି ସେଥିରେ କ'ଣ କିଛି, ମୁଁ ତ ଜାଣି ନାହିଁ କିଛି ନାହିଁ। ହଉ ଠିକ୍, ମୋତେ ବତାଅ କୁହ ଟିକେ ସେ ନିୟମ ବାବଦରେ କ'ଣ କିଛି ମୁଁ ଜାଣିବା ଦରକାର। ହଉ କହୁଛି ଶୁଣ, ଗାଜର ଚାଷ କରିବା ପାଇଁ ଅଗଷ୍ଟରୁ ଅକ୍ଟୋବର ମାସ ଭିତରେ ପ୍ରଥମେ ଚାଷ କରିବା। ଆଚ୍ଛା ଠିକ୍ ଅଛି। ଆଚ୍ଛା ଅଗଷ୍ଟରୁ ଅକ୍ଟୋବର ସେଇ ଟାଇମ୍ରେ ମଞ୍ଜି ମିଳିବ ତ ଭାଇ? ମଞ୍ଜି ସବୁବେଳେ ମିଳିଯାଉଛି ରେ, ଆମ କେଉଁଝର ମାର୍କେଟ ସବୁବେଳେ ମିଳୁଛି। ସତେ ନା କ'ଣ? ଆଣିଛି ମୁଁ ମଞ୍ଜି, ଦେଖ 10 ଗ୍ରାମର ଦାମ ମାତ୍ର 40 ଟଙ୍କା। ସତେ ନା କ'ଣ? ଦେଖ ମୁଁ ମଞ୍ଜିରେ କମ୍ ସେ ଠିକ୍ ଅଛି, 10 ଗ୍ରାମ ମଞ୍ଜିରେ ଆମେ 2000 କେତେ ଗଛ ରୋଇପାରିବା। ମୁଁ ଦେଖିବା ତାପରେ କ'ଣ ପ୍ରୋସେସ ହେଉଛି, ତାହେଲେ ମୁଁ ବି ଲଗେଇବି ଆଉ ଦେଖିକିରି। ଆଉ ଦେଖ ଏଇଟା ତ ବଜାରରେ ମିଳୁଛି, ଯେହେତୁ ବିଶୋଧନ ହେଇକି ଆସିଛି, ଆମ ଯଦି ଦେଶୀ ମଞ୍ଜି ଥିବ ତେବେ ଘରେ ତାକୁ ଆମେ ବିଶୋଧନ କରିବା। ଆଚ୍ଛା ଭାଇ ବିଶୋଧନ କେମିତି ହୁଏ, ଆମେ ତ ଜାଣିନେ କିଛି ନାହିଁ, କେମିତି କହିଲ ଦେଖିବା ବିଶୋଧନ କେମିତି ହୁଏ? ଦୁଇଟା ଆମେ ବିଶୋଧନ କରିବା ପାଇଁ ଗାଈ ପରିସ୍ରା କିଛି ଦରକାର, ଯେତିକି ଗାଈ ପରିସ୍ରା ଆଣିବା ତାର 4 ଗୁଣ ପାଣି ମିଶାଇବା, ଏବଂ ସେଥିରେ ସେ ମଞ୍ଜିଟାକୁ 10 ମିନିଟ୍ ଜୁଆଇକି ରଖିବା, ତାପରେ ଛାଇ ଜାଗାରେ ଟିକେ ଶୁଖାଇଦେବା। ହଉ ଦେଖ ବର୍ତ୍ତମାନ ଆମେ କିପରି ଲଗେଇବା ମୁଁ ତତେ ଦେଖେଇଦେବି। ହଉ ଠିକ୍ ଅଛି। ଆଉ ଏ ଗୋଟେ ପଟାଳିରେ ଅଧ ଝୁଡ଼ି ଖତ, ଗୋବର ଖତ ଦେବା। କ'ଣ ଖତ ଦେବା ବୋଲି କହୁଛ, ସାର ଦେବା ନାହିଁ ନା କ'ଣ? ଖତ ଦେଲେ ଖତର କିଛି ଭଲ ଗୁଣ ଅଛି, ଯେଉଁଥିରେ କି ମାଟି ହାଲୁକା ହେବ, ଉର୍ବର ହେବ, ଗାଜରଟା ଭଲ ବଢ଼ିବ, ଏବଂ ସେଥିରେ ପୋଷଣ ଖାଦ୍ୟ ମିଳିବ। ଓହୋ, ମୁଁ ବର୍ତ୍ତମାନ ମାଟିରେ ପକାଉଛି, ମାଟିରେ ପକାଇକି ତାକୁ ମାଟିରେ ଭଲ ଭାବରେ ମିଶାଇଦେବାକୁ ପଡ଼ିବ, ଫେଣ୍ଟି ଦେବାକୁ ପଡ଼ିବ, ନହେଲେ ଡାଇରେକ୍ଟ ମଞ୍ଜିରେ ବାଜିଗଲେ ମଞ୍ଜିଟା ଭଲ, ଗଛଟା ଭଲ ହେବ ନାହିଁ। ଆମେ ମଞ୍ଜି ପୋତିଲା ବେଳେ ଆମେ 1 ଇଞ୍ଚରୁ କମ୍ ଗଭୀରତାରେ ଗୋଟେ ଧାଡ଼ି କରିଦେବା, ଏ ଗାରରୁ ଆର ଗାରକୁ ଫୁଟେ ମାପିବା, ତାପରେ ପୁଣି ଆଉ ଗୋଟେ ଗାର ଟାଣିବା। ହଉ ଠିକ୍ ଅଛି। ଆଉ 6 ଇଞ୍ଚ ଦୂରତାରେ ଗୋଟେ ଖାଡ଼ି ଆଣିବା, 6 ଇଞ୍ଚ ମାପିକିରି 6 ଇଞ୍ଚ ଦୂରତାରେ ଦେବା। ଗାଜର ଲଗାଇବା ସମୟରେ କେତେ ଦୂରତା ରଖିବା ଦରକାର?
ଗାଜର ଲଗାଇବା ସମୟରେ ଧାଡ଼ିକୁ ଧାଡ଼ି ଏକ ଫୁଟ ଓ ମନ୍ଦାକୁ ମନ୍ଦା 6 ଇଞ୍ଚ ଦୂରତାରେ ଲଗାଇବା ଦରକାର। ପ୍ରଥମେ ଗାଜର ଲଗାଇବା ଆମେ 1 ଇଞ୍ଚରୁ କମ୍ ଗଭୀରତାର ଉପରେ 2ଟା ଲେଖା ମଞ୍ଜି ପୋତିବା। ଦେଖ ଯେତେବେଳେ ଆମେ ମଞ୍ଜି ପୋତିବା ପ୍ରଥମେ ଆମେ 2ଟା ମଞ୍ଜିକୁ ପୋତିବା, ତାପରେ ମଞ୍ଜିରୁ ମଞ୍ଜିକୁ 6 ଇଞ୍ଚ ଦୂରତାରେ ପୁଣି ଆଉ ଥରେ 2ଟା ମଞ୍ଜି ପୋତିବା। ଏ ଅନୁସାରେ ମାପ କରିକି ଆମେ 2ଟା ମଞ୍ଜି ପୋତି ଚାଲିବା। ଠିକ୍ ଅଛି। ଗାଜର ଲଗାଇବା ସମୟରେ କେତେ ଗଭୀରତାରେ ଲଗାଇବା? 1 ଇଞ୍ଚରୁ କମ୍ ଗଭୀରତାରେ ଲଗାଇବା। ଏବେ ମଞ୍ଜି ତ ପୋତି ସାରିଲୁ, ଯେପରି କୁକୁଡ଼ା ନଷ୍ଟ ନ କରିବେ ତେଣୁକରି ଆମେ ମାଟିଟା ଟିକେ ଘୋଡ଼ାଇ ଦେବା। ଠିକ୍ ଅଛି। ଦେଖିଲୁ ତ କିପରି ହେଲା? ଦେଖିଲି ତ। ହଁ ଭାଇ, ଦେଖିଲି ଗାଜର ଲଗେଇଲ ଯେ, ମୁଁ ତ ଏମିତି ଲଗେଇ ନେଇ, ମୁଁ ତ ସିଧା ଡାଇରେକ୍ଟ ଆଣିଲି ମଞ୍ଜି, ପୋତି ଚାଲିଲି, ପୋତି ଚାଲିକିରି ପାଣି ଦେଲି, ଆଉ ଗଛ ତ ହେଲାନି, ଆଉ ଧାରଣା ନଥିଲା ମୋର, ଯାହା ମୁଁ ଶିଖିଲି। ଶୁଣ, ଏତିକି ନୁହେଁ, ପୁଣି ଆହୁରି 20-25 ଦିନ ପରେ ଆମେ କୁଡ଼ା ଖୁସା କରିବା, ଗୋଟେ ଗୋଟେ ପଟାଳରେ ଅଧ ଯୋଡ଼ି ଲେଖେ ଗୋବର ଖତ ଦେବା। ଆଚ୍ଛା, ହଉ ଠିକ୍ ଅଛି ଆଉ। ଆଚ୍ଛା, ଏଇ କେତେ ଦିନ ଭିତରେ ଅମଳ ହେବ ଏଇଟା? ଏଇଟା ବେଶୀ ନାହିଁ, 2 ମାସ ଭିତରେ ଅମଳ ହେବ, ଏବଂ 2 ମାସ ଭିତରେ ତୁ ଖାଇବି ପାରିବୁ। ଠିକ୍ ଅଛି ଆଉ। ଏଇ ଗାଜରଟା ଖାଇଲେ ପୋଷଣଯୁକ୍ତ ଖାଦ୍ୟ ପାଇବୁ, ଏବଂ ନିଜେ ଖାଇବା ସହିତ ଯେତିକିଟା ବଳିଲା ବଜାରରେ ବିକିକିରି ଅନ୍ୟ ପୋଷଣଯୁକ୍ତ ଖାଦ୍ୟ ଘରକୁ ଆଣିପାରିବୁ। ଆଚ୍ଛା, ଠିକ୍ ଅଛି ଆଉ। ହଁ, କାଲି ଦେଖିଲୁ ତ ହାଟରେ କେତେ ରେଟ୍ ଗାଜର ଥିଲା? ହଁ ଭାଇ, ଜାଣିଲି 50 ଟଙ୍କା କେଜି ଗାଜର, ମୁଁ ଦେଖିକି ଶୁଣିକି ମୋ ମୁଣ୍ଡ ଖରାପ ହୋଇଗଲା। ଯେ ଭାଇ, ପାଣି ତ କାହିଁ ଦେଲ ନାହିଁ? ଦେଖ, ମାଟିଟା ମୋର କେତେ ଉଦା ଅଛି, ତେଣୁକରି ଆଜି ମୁଁ ପାଣି ଦେଲିନି, କାଲି ସକାଳୁ ପାଣି ଦେବି। ଆଚ୍ଛା, ଠିକ୍ ଅଛି। ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଆମେ ଯେହେତୁ ଗୋବରରେ କାମ କରୁଛୁ, ଗୋବର ଦେଇକିରି, ଯାହାଫଳରେ କି କାମ କରିସାରିଲା ପରେ ସାବୁନରେ ହାତ ଧୋଇବୁ ଏବଂ ଯାହା କିଛି ଖାଇବୁ। ହଁ, ମୋ ବି ସ୍ତ୍ରୀ କହୁଥିଲା, ସେ ଭିଡ଼ିଓ ଦେଖିକି ଆସିକି କୁହେ, ତୁମେ ଯେକୌଣସି କାମ କରିବ ସାବୁନରେ ହାତ ଧୋଇକିରି ଖାଇବ ଭାତ। ଭିଡ଼ିଓ ଦେଖିକି ଯାଉ, ଭଲ କଥା ଲୋକମାନେ ଜାଣୁଛନ୍ତି, ମୁଁ ବି ଦେଖିକି ମୋ ସ୍ତ୍ରୀ କଥା ମୁଁ ମାନିବି ଆଉ। ସେ ଏଥର ଜାଣିଲି, ମୁଁ ତ ଶିଖି ନଥିଲି, ହଉ ଏଥର ମୁଁ ଜାଣିଲି, ବହୁତ ଖୁସି ଲାଗିଲା ମୋତେ ଏଇ ଜିନିଷଟା, ଆଉ ମୋତେ ବହୁତ ମଜା ଲାଗିଲା। ହଉ, ମୁଁ ଚାଲିଲି ଭାଇ। ହଁ ଭାଇ, ହଉ।